ଯଦି ମୁଁ କହିଦିଏ ଏକ ଗ୍ରନ୍ଥ ଅଛି, ଯେଉଁଠି ଆଜି ଯାଏ ଯାହା ଘଟିଛି ସବୁ 500 ବର୍ଷ ପୂର୍ବରୁ ଲେଖାଯାଇଥିଲା, ତେବେ କ'ଣ ଆପଣ ବିଶ୍ୱାସ କରିବେ କି? ହଁ ଆଜ୍ଞା, ଏହା ମଜାକ ନୁହେଁ, ଏହା ହେଉଛି ସତ୍ୟ। ଭବିଷ୍ୟ ମାଳିକା ଏକ ଗ୍ରନ୍ଥ, ଯାହା ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ରଖିଛି। ଓଡ଼ିଶାର ପ୍ରସିଦ୍ଧ ପଞ୍ଚସଖା ଅଚ୍ୟୁତାନନ୍ଦ, ଅନନ୍ତ, ଯଶବନ୍ତ, ଜଗନ୍ନାଥ ଦାସ ଓ ବଳରାମ ଦାସ, ଏହି 5 ଜଣ ସନ୍ଥ 16ଶ ଶତାବ୍ଦୀରେ ମାଳିକାରେ ଏମିତି ଗୋଟେ ଗ୍ରନ୍ଥ ଲେଖିଥିଲେ, ଯାହାର ନାମ ଭବିଷ୍ୟ ମାଳିକା। ଏଠାରେ ସେମାନେ କେବଳ ଆଧ୍ୟାତ୍ମିକ କଥା ହିଁ ନୁହେଁ, ସେମାନେ ମହାମାରୀ, ଯୁଦ୍ଧ, ପ୍ରଳୟ ଏବଂ ଏକ ନୂତନ ଯୁଗର ଆଗମନ ପର୍ଯ୍ୟନ୍ତ ସବୁ କିଛି ଭବିଷ୍ୟବାଣୀ ଲେଖିଥିଲେ। ଏବଂ ଭୟଙ୍କର କଥା ହେଉଛି, ଯାହା ସେମାନେ ଲେଖିଥିଲେ ସେଗୁଡ଼ିକ ଧୀରେ ଧୀରେ ସତ୍ୟ ହେଉଛି। ସେମାନେ କହିଥିଲେ, ଏମିତି ଗୋଟେ ସମୟ ଆସିବ ଯେତେବେଳେ ପୃଥିବୀ ମନୁଷ୍ୟଙ୍କୁ ସତର୍କ କରିବ ଏବଂ ପୁରୁଣା ଯୁଗର ଶେଷ ସହ ନୂତନ ଯୁଗ ଆରମ୍ଭ ହେବ। ଏହି ଶବ୍ଦ ଗୁଡ଼ିକ ଆଜି ଭୟ, ଆଶ୍ଚର୍ଯ୍ୟ ଓ ଉତ୍ସୁକତାକୁ ତିନୋଟିକୁ ଏକାଥରେ ଉତ୍ପନ୍ନ କରୁଛି। କିନ୍ତୁ ପଞ୍ଚସଖାଙ୍କ ସବୁଠୁ ଭୟଙ୍କର, ସବୁଠୁ ସଠିକ ଭବିଷ୍ୟବାଣୀ ଗୁଡ଼ିକ ଆଉ ମୁଁ କିଛି କହିନାହିଁ, ଯାହା ଶୁଣିଲେ ଆପଣଙ୍କ ରୋମ ଟାଙ୍କୁରି ଉଠିବ। ସେମାନେ ମନୁଷ୍ୟର ଭବିଷ୍ୟତ କେମିତି ହେବ, ଭାରତର କଳାଚକ୍ର କେବେ ଫେରିବ ଏବଂ ପ୍ରଳୟ ପରେ କେମିତି ନୂଆ ଦୁନିଆ ଆସିବ, ସବୁ ବିସ୍ତାରରେ ଲେଖିଥିଲେ। ଆପଣ ସେଗୁଡ଼ିକ ଶୁଣିବାକୁ ସାହସ ରଖିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁଠୁ ଗୁପ୍ତ ଭବିଷ୍ୟବାଣୀ ଖୋଲିବି।